4 ବର୍ଷ ହେବ ସରୁନି ସେତୁ ନିର୍ମାଣ କାର୍ଯ୍ୟ। ଯାତାୟତ ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ବଳି ପଡୁଛନ୍ତି ସାଧାରଣ ଜନତା। ଅଚିନ୍ତା ନିଦ୍ରାରେ ଜିଲ୍ଲା ପ୍ରଶାସନ ଅଞ୍ଚଳବାସୀଙ୍କ ମଧ୍ୟରେ ଦାନା ବାନ୍ଧୁଛି ଅସନ୍ତୋଷ। ମାଲକାନଗିରି ଜିଲ୍ଲାରୁ ଆସିଛି ଏଭଳି ଦୁର୍ଦ୍ଦଶାର ଚିତ୍ର। ବାଲିମେଳା ମାଲକାନଗିରି ମୁଖ୍ୟ ରାସ୍ତାରେ MV 11, କୋରକୁଣ୍ଡା ଓ MV 37 3ଟି ଲୋ ଲେବୁଲ ବ୍ରିଜ୍ ରହିଥିଲା। ଅଳ୍ପ ବର୍ଷା ହେବା ମାତ୍ରେ ଏହା ଉପରେ 5ରୁ 6 ଫୁଟ ବର୍ଷା ଜଳ ଭର୍ତ୍ତି ହୋଇଯାଉଥିଲା, ଫଳରେ ରାସ୍ତା ଦେଇ ଯାତାୟତ ବେଳେ ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଏହାର ସମାଧାନ ପାଇଁ ଉକ୍ତ 3ଟି ସ୍ଥାନରେ ରାଜ୍ୟ ସରକାରଙ୍କ ପକ୍ଷରୁ 3ଟି ହାଇ ଲେବୁଲ ବ୍ରିଜ୍ କାମ ଆରମ୍ଭ ହୋଇଥିଲା। MV 11 ନିକଟରେ ହାଇ ଲେବୁଲ ବ୍ରିଜ୍ କାମ ଶେଷ ହୋଇ ଗାଡ଼ି ଚଳାଚଳ ଆରମ୍ଭ ହୋଇଛି, ମାତ୍ର କୋରକୁଣ୍ଡା ଓ MV 37 ହାଇ ଲେବୁଲ ବ୍ରିଜ୍ର କାମ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ। ମାଲକାନଗିରିରୁ ଚିତ୍ରକୁଣ୍ଡା ବାଲିମେଳା ଯେଉଁ ଯୋଗାଯୋଗ ପାଇଁ ଗୋଟେ ମୁଖ୍ୟ ରାସ୍ତା ରହିଛି, ରାସ୍ତାର କୋରକୁଣ୍ଡା ଆଉ 37ରେ 2ଟା ତଳୁଆ ପୋଲ ରହିଛି, ବହୁତ ପୁରୁଣା ପୋଲ, ସିଏ ବି ଭାଙ୍ଗିଯିବା ଅବସ୍ଥାରେ। ବର୍ଷା ଦିନେ ତା ଉପରେ 5ରୁ 6 ଫୁଟ ଉପରେ ପାଣି ଯାଉଛି, ବର୍ଷା ଦିନେ ମାନେ କମ୍ୟୁନିକେସନ ପୁରା ଜିରୋ। ଏମିତିକି ଜିଲ୍ଲା ଯେଉଁ ମୁଖ୍ୟ ଚିକିତ୍ସାଳୟ ଅଛି ସେଥିପାଇଁ ଟ୍ରିଟମେଣ୍ଟ ପାଇଁ ବି ଲୋକ ଯାଇପାରୁନାହାନ୍ତି। ବର୍ଷା ଦିନେ କମ୍ୟୁନିକେସନ ପୁରା ଜିରୋ ହୋଇଯାଉଛି। 4 ବର୍ଷ ହେଲାଣି ପୋଲ କୋରକୁଣ୍ଡା 37ରେ 2ଟା ଯାକ ଜାଗାରେ ପୋଲ କାମ ଚାଲିଛି, କିନ୍ତୁ ପୁରା ଅଧା ହୋଇକି ଅଛି। ଯଦି ଏଇ ବର୍ଷ ସେ କାମଟି ଜଲ୍ଦି ବର୍ଷା ଦିନ ପୂର୍ବରୁ ସରାଇ ଦିଅନ୍ତେ, ଲୋକ କିଛିଟା ଆଶ୍ୱସ୍ତି ପାଇଯାଆନ୍ତେ। ବର୍ତ୍ତମାନ ବାଲିମେଳା ଟୁ ମାଲକାନଗିରି ରାସ୍ତାରେ ଯେଉଁ 2ଗୋଟି ବ୍ରିଜ୍ ଆଜିକୁ 4 ବର୍ଷ ବିତି ଯାଉଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ କାମ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ତେଣୁ ଆମେ ଏ ଜିଲ୍ଲାର ସମସ୍ତେ ଭରସା ରଖି ଯେଉଁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ଯିବା ପାଇଁ ବର୍ଷା ସମୟରେ ବିଶେଷ ଅସୁବିଧାର ସମ୍ମୁଖୀନ ସମସ୍ତେ ହେଉଛନ୍ତି, ଏଥିପ୍ରତି ଆମେ ସଂଗଠନ ତରଫରୁ ଦାବି କରୁଛୁ ଯେ ସମ୍ପୂର୍ଣ୍ଣ ରାସ୍ତାଟା ଯଦି ନ ହେଇ ବ୍ରିଜ୍ଟା ନ ହେଇପାରେ ତାହେଲେ ଆଗାମୀ ଦିନମାନଙ୍କରେ ସଂଗଠନ ତରଫରୁ ଦୃଢ଼ ପ୍ରତିବାଦ କରିବା ସହିତ ଆନ୍ଦୋଳନ କରିବୁ। ମାଲକାନଗିରିଠାରୁ ବାଲିମେଳା ଓ ଚିତ୍ରକୋଣ୍ଡାକୁ ଯୋଗାଯୋଗ କରିବା ପାଇଁ ଏହା ହେଉଛି ମୁଖ୍ୟ ରାସ୍ତା। ଏହାପରେ କୋରକୁଣ୍ଡା ଓ ଚିତ୍ରକୋଣ୍ଡା ବ୍ଲକର ଲୋକେ ସମ୍ପୂର୍ଣ୍ଣ ନିର୍ଭର କରିଥାନ୍ତି। ମାତ୍ର 4 ବର୍ଷ ହେବ ହାଇ ଲେବୁଲ ବ୍ରିଜ୍ ଅର୍ଦ୍ଧ ନିର୍ମିତ ହୋଇ ରହିଥିବାରୁ ଯାତାୟତ ପାଇଁ ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏବେ ବର୍ଷା ଋତୁ ଚାଲୁଥିବାରୁ ସ୍ଥିତି ଆହୁରି ସଙ୍ଗୀନ ହୋଇପଡ଼ିଛି। ଲୋ ଲେବୁଲ ବ୍ରିଜ୍ ଉପରେ ବର୍ଷା ପାଣି କମିବା ପର୍ଯ୍ୟନ୍ତ ରାସ୍ତା କଡ଼ରେ ଜଗି ରହୁଛନ୍ତି ଲୋକେ। ତ ଆମେ ପ୍ରାୟ ଟାଇମ୍ ଏ ରାସ୍ତାରେ ଯିବା ଆସିବା କରୁଛୁ, କିନ୍ତୁ ବିଗତ 3 ବର୍ଷ ହେଲା ରାସ୍ତାଟା ଏମିତି ଭଙ୍ଗା ଅବସ୍ଥାରେ ଅଛି, କିନ୍ତୁ ବ୍ରିଜ୍ ଆମେ ଦେଖୁଛୁ ବ୍ରିଜ୍ଟା ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ତା'ର କୌଣସି ରିପ୍ୟାରିଂ କିଛି ମାନେ ହେଇନି, ବ୍ରିଜ୍ଟା ସେମିତି ଅଧା ଅବସ୍ଥାରେ ଅଛି। ତ ପ୍ରତିବର୍ଷ ଅଳ୍ପ ବର୍ଷା ହେଲେ ନଦୀଟା ଫୁଲ୍ ହେଇଯାଉଛି, ପୁଣି ସେଇ ଆମେ ଘଣ୍ଟା ଘଣ୍ଟା ଛିଡ଼ା ହେଇକି ଆମେ ରହୁଛୁ। ଆଉ କିଛି ସମୟ ପାଇଁ ସେଇଟା ହେଉଛି, ଆମର ପ୍ରାୟତଃ ସରିଯାଇଛି, ଦେଖିବା ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର RMB ସେଇଟା କରୁଛି, ସେଇ ଡିପାର୍ଟମେଣ୍ଟ ଦେଖିଦେବା ସେଇଟା ଯେମିତି ବର୍ଷା ମନସୁନ୍ ପୂର୍ବରୁ ସେମାନେ ଆପ୍ରୋଚ୍ ରୋଡ଼ ଚାଲୁ କରିବେ, ସେ ପାଇଁ କଥା ହେଇଯିବା। ବର୍ଷା ଆରମ୍ଭ ହେଲେ ମାଲକାନଗିରି ଜିଲ୍ଲାରେ ଦେଖାଦେଇଥାଏ ଯାତାୟତର ସମସ୍ୟା। ଅଳ୍ପ ବର୍ଷାରେ ମଧ୍ୟ ତଳୁଆ ବ୍ରିଜ୍ଗୁଡ଼ିକରେ ପାଣି ଫୁଲ୍ ହୋଇଯିବା ଫଳରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଥାଏ। ତେଣୁ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବହୁ ବର୍ଷ ପୂର୍ବରୁ ଅର୍ଥ ମଞ୍ଜୁର ହୋଇଛି, କିନ୍ତୁ କାମ ସରିବାର ନାଁ ନେଉନି। କେଉଁଠି କାମ ସରିନି ତ ଆଉ କେଉଁଠି ଅଧପନ୍ତିଆରେ କାମ ପଡ଼ିଛି। ଆଶା କରିବା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଲୋକମାନଙ୍କର ସମସ୍ୟାର ସମାଧାନ କରିବ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାମକୃଷ୍ଣ ଗୋଲରିଙ୍କ ସହ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।